ବଲାଙ୍ଗୀର ଖୁଲମ୍ ଖୁଲ୍ଲା ବୁଲୁଛନ୍ ନକଲି ଡାକ୍ତର। ବେଆଇନ କ୍ଲିନିକ୍ ଖୁଲ୍ବା ସଙ୍ଗେ ରୋଗୀଙ୍କର ଚିକିତ୍ସା ଭିଲ୍ କରୁଛନ୍। ସଇଁତଲା ଥାନା ଟିକ୍ରାପଡ଼ା ଗାଁ ରଣାପଡ଼ା ଠାନେ ଫେର୍ ଗୋଟେ ନକଲି ଡାକ୍ତରକୁ ଗିରଫ କରିଛେ ପୁଲିସ। ତାଙ୍କର ପାଶୁ ଜହ ପରିମାଣର ଉଷ ଜବତ ହୋଇଥିବାର ବେଳେ ନକଲି ଡାକ୍ତର ବିଦ୍ୟୁତ କୁମାର ବିଶ୍ୱାଳ ବୋଲି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍। କିଛି ଦିନ ତଳେ ଟିଟିଲାଗଡ଼ ଥାନା ପୁତଲି ଗାଁରୁ ଜଣେ ନକଲି ଡାକ୍ତରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ରିଲାଏବଲ ସୋର୍ସରୁ ଖବର ପାଇଲୁ ଯେ ୱାନ୍ ବିଦ୍ୟୁତ କୁମାର ବିଶ୍ୱାଳ ଆଟ୍ ରଣାପଡ଼ା ଟିକ୍ରାପଡ଼ା ଯିଏ ସେଠି ବାସ କରୁଥିଲେ ସେ ଗୋଟେ ଇଲିଗାଲି ଗୋଟେ କ୍ଲିନିକ୍ଟେ ରନ୍ କରୁଛନ୍ତି ବୋଲିକି, ଏବଂ ସେ ନେଇକି ଆମର ସଇଁତଳା ପୁଲିସ, ଡ୍ରଗ୍ ଇନ୍ସପେକ୍ଟର ବଲାଙ୍ଗୀର ଏବଂ ଏମ୍ଓ ପିଏସ୍ସି ଟିକ୍ରାପଡ଼ା ତାଙ୍କୁ ନେଇକି ଆମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲୁ ଏବଂ ଆମର ରେସ୍ପେକ୍ଟେଡ଼ ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ଆମେ ତାକୁ ରେଡ଼୍ କରିଥିଲୁ ଏବଂ ସେଇଥିରୁ ଆମେ ତାଙ୍କର ଯେତେବେଳେ ଲାଇସେନ୍ସ ଭେରିଫାଏ କଲୁ ତାଙ୍କ ପାଖରେ କିଛି ଭ୍ୟାଲିଡ଼୍ ଲାଇସେନ୍ସ ନଥିଲା ଏବଂ ତାଙ୍କ ପାଖରେ କିଛି ଡ୍ରଗ୍ସ ପାଇଁ ମଧ୍ୟ ଲାଇସେନ୍ସ ନଥିଲା। ଆଉ ତାଙ୍କଠୁ କିଛି ଆମେ ଡ୍ରଗ୍ସ ସିଜ୍ କରିଛୁ, ମେଡ଼ିସିନ୍ସ ଏବଂ ଇଞ୍ଜେକ୍ସନ୍ସ ମଧ୍ୟ ସିଜ୍ କରିଛୁ ଏବଂ ସଇଁତଳା ଏଇ ରିଗାର୍ଡ଼ିଂରେ ସଇଁତଳା ପିଏସ୍ କେସ୍ ନମ୍ବର 470 ଡେଟେଡ୍ 9/10/2024 ଅଣ୍ଡର ସେକ୍ସନ୍ 316(2), 318(4), 319(2) ଅଫ୍ ବିଏନ୍ଏସ୍ ରେଡ୍ ୱିଥ୍ ସେକ୍ସନ୍ 16 ଅଫ୍ ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1990, ସେକ୍ସନ୍ 34 ଅଫ୍ ନ୍ୟାସନାଲ ମେଡ଼ିକାଲ କମିଶନ ଆକ୍ଟ 2019, ସେକ୍ସନ୍ 27(b)(2) ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଏବଂ ଉକ୍ତ ଏକ୍ୟୁଜ୍କୁ ଆମେ କୋର୍ଟ ଚାଲାଣ କରିସାରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।